ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗତକାଲି 1613ଟି ଟିକାକରଣ କେନ୍ଦ୍ରରେ 3,32,717 ଜଣଙ୍କୁ ଟିକାକରଣ କରାଯାଇଛି। ରାଜ୍ୟରେ ଆଜି ସୁଦ୍ଧା 1 କୋଟିରୁ ଅଧିକ ଟିକାକରଣ ହୋଇଛି। ରାଜ୍ୟରେ ବର୍ତ୍ତମାନ କୋଭିସିଲ୍ଡ ଟିକା 6,98,000 ଓ କୋଭ୍ୟାକ୍ସିନ୍ ଟିକା 4,30,000 ମହଜୁଦ ରହିଛି। ଆଜି ମଧ୍ୟ 1,74,460 କୋଭିସିଲ୍ଡ ଟିକା ପହଞ୍ଚିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ସଂକ୍ରମଣ କ୍ରମାଗତ ଭାବେ ହ୍ରାସ ପାଉଛି, ତଥାପି ଆମେ ଢିଲା ହେବା ନାହିଁ। ତୃତୀୟ ଲହର ଆସୁ କି ନ ଆସୁ, ଆମର 2ଟି ମୁଖ୍ୟ ଲକ୍ଷ୍ୟ ହେଲା ଟିକାକରଣ ପ୍ରଭାବୀ ଭାବେ କରିବୁ, ସର୍ଭିଲାନ୍ସ ଜାରି ରଖିବୁ। ତୃତୀୟ କଥା ହେଉଛି କଟକଣା ଯେତେବେଳେ କୋହଳ ହେଉଛି କମ୍ୟୁନିଟିର ସାହାଯ୍ୟ ଦରକାର। ଏହି 3ଟି କଥା ହେଲେ ତୃତୀୟ ଲହର ଆସିଲେ ବି ଚିନ୍ତା ନାହିଁ। କମ୍ୟୁନିଟି ନିଜର ଦାୟିତ୍ୱ ବୁଝିବା ଦରକାର, ଭୂତାଣୁକୁ ଦୂରେଇବା ପାଇଁ ଟିକା ନେବା ଦରକାର। ତୃତୀୟ ଲହରର ପ୍ରଭାବ କ'ଣ ରହିବ ଏବେଠୁ କହି ହେବନି। ଆଜି ମଧ୍ୟ ଆମର ଟିକାକରଣ ଚାଲୁ ରହିଛି, 1250 କେନ୍ଦ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଆହୁରି ଅନ୍ୟ ଟିକାକରଣ କେନ୍ଦ୍ରରେ ବି ଆମର ଭ୍ୟାକ୍ସିନେସନ୍ ଚାଲିବ ଏବଂ ଆମର ଲକ୍ଷ୍ୟ ରହିଛି ପ୍ରତିଦିନ ଆମେ ଯେମିତି 3 ଲକ୍ଷ ନାଗରିକଙ୍କର ଟିକାକରଣ ଆମେ କରିବୁ। କେନ୍ଦ୍ର ସରକାର ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷ ସମସ୍ତଙ୍କ ପାଇଁ ମାଗଣାରେ ଟିକା ଯୋଗାଇ ଦେଲେ, ତେଣୁ ଆମେ ସେଇ ଯେଉଁ ବ୍ୟବସ୍ଥା ରହିଥିଲା ପ୍ରାଇଭେଟ୍ ହସ୍ପିଟାଲକୁ ମାଗଣାରେ ଟିକା ଦେଇ ସେମାନେ ସର୍ଭିସ୍ ଚାର୍ଜ ନେଇକରି ଲୋକଙ୍କୁ ଟିକା ଦେବେ।